এই ভিডিওରେ ଆମେ କଥା ହେବା ଜିଓ ମୋବିଲିଟି ଷ୍ଟେସନ୍ ବିଷୟରେ, ଯାହାକି କ'ଣ ଜିଓ ମୋବିଲିଟି ଷ୍ଟେସନ୍ ଆଉ କ'ଣ ଫ୍ୟାସିଲିଟି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କରନ୍ତୁ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଜିଓ ମୋବିଲିଟି ହେଉଛି ଜିଓର ଗୋଟେ ସିରିଜ୍ କହିପାରିବେ, ଜିଓ ଯେଉଁଥିରେ କି ଆପଣ ପେଟ୍ରୋଲ କିଣିବାଠୁ ନେଇକି ଗାଡ଼ି ଚାର୍ଜ ଆଉ ରେଷ୍ଟୁରାଣ୍ଟ ପ୍ଲସ୍ ରିଟେଲ୍ ସପ୍ ବି ଆପଣଙ୍କୁ ଦେଖିପାରିବେ ଏହି ମୋବିଲିଟି ଷ୍ଟେସନରେ, ଯାହାକି ଗାଡ଼ି ସହିତ କରିପାରିବେ, ପ୍ଲସ୍ ଗାଡ଼ିର ମୋବିଲ ଇଞ୍ଜିନ୍ ଚେଞ୍ଜ କରିପାରିବେ, ପ୍ଲସ୍ ଆପଣ ସର୍ଭିସ୍ ଗାଡ଼ିର କରିପାରିବେ, ସବୁ ଏଭ୍ରିଥିଙ୍ଗ ମୋବିଲିଟିରେ ଆପଣ ଏଥିରେ ଚେଞ୍ଜ କରିପାରିବେ। ପ୍ଲସ୍ ରେଷ୍ଟୁରାଣ୍ଟ ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଯିବ, ଆଉ ରିଟେଲ୍ ସପ୍ ଆପଣ କିଣାକିଣି ବି ଯାହା କରିବା ପାଇଁ। ତ ଏ ବେସିକାଲି ଲୋକମାନଙ୍କ ପାଇଁ ଗୋଟିଏ ପଏଣ୍ଟ ହେବାକୁ ଯାଉଛି, ଯାହା ଭିତରେ କି ସବୁ କିଛି ଫ୍ୟାସିଲିଟି ଆପଣଙ୍କୁ ୱାର୍ଲ୍ଡ କ୍ଲାସ୍ ଫ୍ୟାସିଲିଟି ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ ଜିଓ ବିପି ମୋବିଲିଟି ଷ୍ଟେସନ୍। ତ ଇଏ ଏବେ ମୁମ୍ବାଇରେ ପ୍ରଥମ କରି ଷ୍ଟାର୍ଟ ହେଇଛି, ଆପଣ ଫଟୋସ୍ରେ ବି ଦେଖିପାରୁଥିବେ। ତ ଷ୍ଟାର୍ଟ ହେଇଛି ପ୍ରଥମ ମୁମ୍ବାଇରୁ। ତ ଦୁନିଆ ଭରରେ ପାଖାପାଖି ଟାର୍ଗେଟ୍ ରଖିଛନ୍ତି 1400ରୁ